ଆସନ୍ତା 9 ତାରିଖରେ କୋଟିଆ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ନିଜର ଦିନିକିଆ ଗସ୍ତରେ ଉକ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଥିବା କଥା ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର ପ୍ରକାଶ କରିଛନ୍ତି ସେବେଳେ ବିଜେଡି କହିଛି ଏହାକୁ ନେଇ ବିଜେପି ରାଜନୀତି କରୁଛି କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱ ତୁଲାଉନାହାନ୍ତି ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଉଥିବା କହିଛନ୍ତି ଦଳର ମୁଖପାତ୍ର ସସ୍ମିତ ପାତ୍ର କୁଟିଆ ଅଞ୍ଚଳର ସମସ୍ୟା କ'ଣ କିଛି କୁଟିଆ ଅଞ୍ଚଳରେ କ'ଣ କରିଲେ ଆହୁରି କୁଟିଆର ବିକାଶ ପ୍ରଗତି ହୋଇପାରିବ ସାଧାରଣ କଥା ଲୋକଙ୍କ ପାଖରେ କିନ୍ତୁ ଦୈନନ୍ଦିନ ସମସ୍ୟାର କଥାର ସମାଧାନ କୁଟିଆ ଲୋକଙ୍କର କେମିତି ହୋଇପାରିବ ସମସ୍ତ କଥା ଚର୍ଚ୍ଚା ଆଲୋଚନା କରିବା ପାଇଁ ଲୋକଙ୍କୁ ଭେଟିବା ପାଇଁ ଯାଉଛନ୍ତି ଏଥିରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ନାହିଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋଟିଆ ସମ୍ପ୍ରଦାୟ ପାଇଁ ଯେଉଁ ପ୍ରକାରର ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଯେଉଁ ପ୍ରକାର ରିଭ୍ୟୁ ମିଟିଂ ହୋଇକରି ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏଇଟା ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ଅଛି ଏଇଠି ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତୃବୃନ୍ଦମାନେ ଏହାର ଯଦି କୌଣସି ରାଜନୀତିକରଣ କରିକି କୌଣସି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଏହା ଦୁର୍ଭାଗ୍ୟ